Piku ଭାଇ ରୋଷେଇ କରୁଛନ୍ତି ଆଉ ଆଦ୍ୟା ଆମର ପିକୁ ଭାଇଙ୍କୁ ସାହାଯ୍ୟ। ଇଏ ଏଠି କିଛି ନ କରି ବଇଛି। ହଁ, ମୁଁ ବି ହେଲ୍ପ କରୁଥିଲି, ହଁ। ଝଗଡ଼ା କରିକି ହେଲ୍ପ କରୁଥିଲେ, ଜାଣିଛ? ଟମାଟୋ, ଟମାଟୋ। ଟମାଟୋ ପେଷ୍ଟ କରିକି ଦେଇଦିଅ। ନାଇଁ, କଞ୍ଚା ଲଙ୍କା ଅଛି? କଞ୍ଚା ଲଙ୍କା ପକେଇଲା, ପକା। 10-15ଟା। ମାନେ କିଛି ରାଗନି। ଆଜି ଆମକୁ ରବ ଭାଇ ଟ୍ରିଟ୍ ଦଉଛନ୍ତି। ଆଡ଼େ ବୁଲା, ବୁଲା, ଆଡ଼େ ବୁଲା, ବୁଲା। ହଁ। ରବାଇ ଗଲେ ମଟନ ଦେବି, ଦେଖିଲା ବେଳକୁ ଚୁଙ୍ଗୁଡି ଘାଣ୍ଟ। ଦେଖୁନୁ, ଏଇ ଦେଖୁନୁ। ଆଉ ରବ ଭାଇ ଚୁଙ୍ଗୁଡି ଦେଖା। ଇନସଲ୍ଟ କରିଦଉଛି ଆପଣଙ୍କୁ। ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇବୁ, ଚିଙ୍ଗୁଡ଼ି। ହୁଁ। ଭାଇ, ଲୁଣଟା ଆଣିଲୁ। ଲୁଣଟା ଅଛି ଟ୍ରଙ୍କରେ। ରଶ୍ମି ଆମର ଚିଙ୍ଗୁଡ଼ି ଖାଇବ, କେତେ ଖୁସି, ନାଚିଲାଣି ଖୁସିରେ। କ'ଣ ଖାଇବୁ? ପନିର, ପନିର। ଜଲେବି ତୋର ସରିଲାଣି? କିଛି କାମକୁ ନୁହେଁ। ମାନେ ମୁଁ ଘଣ୍ଟେ ହେଲାଣି ବସିଛି, ତୁ କାଟିବା ତାର ସରୁନି। କଟାଳି, ମୁଁ କଟାଳି। ପରିବା କାଟିବାକୁ ତିନି ଜଣ ପଳେଇଲେ ପଛରେ ପରିବା କଟା ସରିଲାନି। ନାଇଁ, ସରୁନି। ହେଇଲୋ, ରବ ଭାଇ ଲାଷ୍ଟରେ କହିଲେ, ନା ନା ନା, ଆଉ ଏ ଜୀବନ ରଖି ଲାଭ ନାହିଁ। କ'ଣ କ'ଣ କହିଲୁ? ଆଉ ଜୀବନ ରଖି ଲାଭ ନାହିଁ। ରବି ଭାଇ କହିଲେ ମାନେ ଏ ଜୀବନ ଆଉ ରହିବ। ତାହେଲେ କ'ଣ କରିବୁ କହ ତ, ମୁଁ ସାହାଯ୍ୟ କରିବି। ଆଗ ବଡ ବାପା ରୋଷେଇ କଲେ, ତାପରେ ସାନ ବାପା। ଗୋଟେ ପାଣି ବୋଟଲ ଆଣୁଛି, ସେ କ୍ୟାପ୍ରେ ପାଣି ଢାଳି ଦଉଛୁ, ତୁ ସେଇଥିରେ ଢେଇ ପଡ଼ିବୁ, ଠିକ ଅଛି? ଖାଇ ଭୋଜିଟା ଖାଇ ଦେଇକି ଗୋଟେ କ'ଣ ଭାବିବା, ଏ ଜୀବନ। ଓ, ଖାଇଲା ପରେ? ଖାଇସାରିକି ଭାବିବା। ଆଉ ତାହେଲେ ଠିକ ଅଛି। ଆଉ ନ ଖାଇଥିଲେ ଯୋଉ ତୋର ବଳି ଯାଇଥାନ୍ତା, ସେଇଟା ମୁଁ ଖାଇ ଦେଇଥାନ୍ତି। ଆଉ ବାର ଦି ଜଣ ପଳେଇ ତୋ ଭାଗଟା ମୁଁ ଖାଇ ଦେଇଥାନ୍ତି। ଆଗରୁ ଟିକେ କିଛି କର, କରୁନୁ। ହଁ, ପ୍ରତିମା ଦେଖିଲ? କଣ ହେବା, କଲେଜ ଲାଗିଥିଲା ଦି ଜଣ ଯାକ ରୋଷେଇ କରୁ କରୁ। କ'ଣ ଲାଗିଥିଲା? କଲେଜ ଲାଗିଥିଲା ଦି ଜଣ ଯାକ। ଆମେ କିଏ ରୋଷେଇ କରିବ? ହାତରେ ପଡିଯାଇଛି। କିଏ ରୋଷେଇ କରିବ, ମୁଁ ନା ସିଏ? କେହି ରାନ୍ଧନି, ଯୋଉ ତ ରାନ୍ଧୁଛ ତ୍ରିଫଳା। ତ୍ରିଫଳା? ହଁ, ତ୍ରିଫଳା ନୁହେଁ, ସାତ ଫଳା ଲାଗିବ ଆଜି, ହେଲା? ଭାଇ, ଘାଣ୍ଟ ବଡ ଘାଣ୍ଟ ରାଖିଯିବ। ଏଇ କଲର ଚେଞ୍ଜ ହେଲାଣି। ସେଥିରେ ଘାଣ୍ଟନି ବି, ହାତ ନାଗିଯିବ, ଟପ ଟପ ହେଇକି ହାତରେ ପଡିଯାଉଛି। କ'ଣ କ'ଣ? ହାତରେ। କ'ଣ ପଡୁଛି? କ'ଣ ପଡ଼ିଯାଉଛି? ହେଇ, ରଶ୍ମି ଆମର କେତେ ହେଲ୍ପ କରୁଛି। ମୁଁ କାନ୍ଦନି, କାନ୍ଦନି। ହାତ ସହି ଯାଉଛି, ନୁହଁ? ହଁ, ପିକୁ ଭାଇ। ନାଇଁ ନାଇଁ, ଆଉ ଟିକେ କାଢ଼, କାଢ଼, କାଢ଼ ଦେ। ଅଳ୍ପ ଟିକେ କାଢ଼, ଅଳ୍ପ, ଅଳ୍ପ ଟିକେ, ଅଳ୍ପ କାଢ଼। ହଁ, ସେ ନିଶ ନାଗିକି ଉଠି ପଳେଇ। ଲୁଣ ନାହିଁ ନା କ'ଣ? ଆଉ ଆଉ କଳା। ମ୍ୟାଜିକ୍ ନାହିଁ, ମ୍ୟାଜିକ୍ ନାହିଁ। ଆଉ ଦେହ ହାତରେ ପଡିଯାଉଛି। ଦେହ ହାତରେ ପଡ଼ିଯାଉଛି। ମସଲା ଇଏ ହେଇଯିବ ଆଉ ଅଧଘଣ୍ଟା ଭିତରେ। ପରିବାଟା ସେମିତି ନ କାଟିଲେ ଖସିଯାଏ। ନାଇଁ, ଆଳୁଟା କାଟି ହେଇ କରିକି। ରଶ୍ମିର ହାତକୁ, ହାତରେ କେମିତି ହେଇଯାଇଛି, ଫୋଟକା ପଡ଼ିଗଲାଣି। ଝିଲମିଲ। ଇଏ ଆମର କେଥର ବାହାରିଲେଣି ଆପଣ? ସେକେଣ୍ଡ। ଏଇ ସିରିଏଲରେ କେଥର ବାହାରିଲେଣି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି ବାହାଘର। ଓହୋ, ତାହେଲେ ଦେଖିବା କ'ଣ ହେଉଛି। ଆଉ ଆଗକୁ ଅପେକ୍ଷା କରନ୍ତୁ, କେବେ ୟାର ବାହାଘର କମ୍ପ୍ଲିଟ୍ ହବ କି ଘରୁ ବିଦା ହବ। ଏମିତି କଣ କହୁଛୁ?